ନମସ୍କାର, ସୁପ୍ରଭାତ। ମୁଁ ଚତୁର୍ବୀ ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ସମସ୍ୟା ଉପରେ ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଆମେ କିଛି ବିଷୟ ଉପରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରି ଉପରେ ଆଲୋଚନା କରୁଛନ୍ତି। ଆପଣଙ୍କର କ୍ୟାରିୟର୍ କେମିତି ରହିବ, ଆପଣ ଜବ୍ର ଏଷ୍ଟାବ୍ଲିସ୍ମେଣ୍ଟ କେମିତି ପାଇବେ, ଗଭର୍ଣ୍ଣମେଣ୍ଟ ଜବ୍ କରିବେ କି ପ୍ରାଇଭେଟ୍ରେ ଫୋକସ୍ କରିବେ, ସେସବୁ ଜିନିଷ ଉପରେ ଆଲୋଚନା କରୁଛନ୍ତି। ଆପଣ ବିଜନେସ୍ ପାଇଁ କ'ଣ କ'ଣ ଯୋଗ ରହିବା ଦରକାର ଦେଖୁଛନ୍ତି, ଆଲୋଚନା କରୁଛନ୍ତି। କଞ୍ଜକ୍ସନ୍ ଉପରେ ଆଲୋଚନା କରୁଛନ୍ତି, ଯେମିତିକି ସର୍ଭିସ୍ର କାରଗ୍ରହ, ଶନି ଯେତେବେଳେ କଞ୍ଜକ୍ସନ୍ କରୁଛି କେତୁ ସହିତ, ସିଗ୍ନିଫିକାନ୍ସ ହିସାବରେ ମେଷ ଟୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ରହିବ ଆପଣଙ୍କର ଫ୍ୟୁଚର୍, କ'ଣ ରହିବ ଆପଣଙ୍କର ସର୍ଭିସ୍ରେ, ଯାହା ବି ଷ୍ଟେପ୍ ନେଉଛନ୍ତି, ଯାହା ବି ପ୍ରମୋସନ୍ ପାଇଁ ଚାହୁଁଛନ୍ତି, ରିକ୍ୱାର୍ମେଣ୍ଟ ରଖୁଛନ୍ତି, ଫୁଲ୍ଫିଲ୍ମେଣ୍ଟ ହେବା ପାଇଁ କ'ଣ କ'ଣ ଯୋଗ ରହିବା ଦରକାର ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେମିତିକି ସର୍ଭିସ୍ର କାରଗ୍ରହ, ଶନି ଆପଣଙ୍କର କେତୁ ସହିତ କଞ୍ଜକ୍ସନ୍ କଲେ ବହୁତ ଷ୍ଟ୍ରଗଲ୍ ଆପଣ କରିବେ, ସର୍ଭିସ୍ରେ କିଛି ନା କିଛି ଡିଟାଚମେଣ୍ଟ ଆସିବ, କାହିଁକିନା କିନ୍ତୁ ଡିଟାଚମେଣ୍ଟର କାରଗ୍ରହ ସର୍ଭିସ୍ କ୍ୱିଟ୍ କରିବା ପାଇଁ, ସର୍ଭିସ୍ ଗିଭ୍ଅପ୍ କରିବା ପାଇଁ ବହୁତ ଅଧିକ ଇନଫ୍ଲୁଏନ୍ସ ରହିବ, ନେଗେଟିଭ୍ ଇନଫ୍ଲୁଏନ୍ସ ରହିବ ସର୍ଭିସ୍ର କାରଗ୍ରହ ସହିତ। ଯଦି କେତୁ କଞ୍ଜକ୍ସନ୍ କରୁଛି ବହୁତ ଅଧିକ ନେଗେଟିଭ୍ ରହିବ ଆପଣଙ୍କର ସର୍ଭିସ୍ କ୍ୟାରିୟର୍ରେ, କିଛି ନା କିଛି ଡିସିସନ୍ ଯାହା ନେଉଛନ୍ତି, ଯାହା ବି ଆପଣ କରୁଛନ୍ତି, କିଛି ନା କିଛି ଷ୍ଟେଟ୍ ଫର୍ୱାର୍ଡ଼ନେସ୍ ରହିବ, ଅଧିକା ହାଇପର୍ନେସ୍ ଆସିବ, ଯେଉଁଟାକି ଆପଣଙ୍କର ସର୍ଭିସ୍ ପାଇଁ, ଆପଣଙ୍କର କ୍ୟାରିୟର୍ ପାଇଁ ନେଗେଟିଭ୍ ରହିବ। ଶନି କେତୁର କଞ୍ଜକ୍ସନ୍, ନେଗେଟିଭ୍ କଞ୍ଜକ୍ସନ୍ ସର୍ଭିସ୍ର କାରଗ୍ରହ, ଶନି ଯେତେବେଳେ କେତୁ ସହିତ କଞ୍ଜକ୍ସନ୍ କରୁଛି ଦେଖନ୍ତୁ। ଶନି କେତୁର କଞ୍ଜକ୍ସନ୍ ଯଦି କ୍ଲୋଜ୍ଲି ଆସୁଛି ତାହେଲେ ବହୁତ ନେଗେଟିଭ୍ ହେବ, ଯଦି ଡିଷ୍ଟାନ୍ସ କଞ୍ଜକ୍ସନ୍ ରହୁଛି ତାହେଲେ ଆପଣ କିଛି ମ୍ୟାନେଜେବଲ୍ ରହିବ, କିଛି ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି ଆପଣ କିଛି ମ୍ୟାନେଜ୍ କରିପାରିବେ। ବହୁତ ସମୟରେ ଶନି କେତୁର କଞ୍ଜକ୍ସନ୍, ନେଗେଟିଭ୍ କଞ୍ଜକ୍ସନ୍ ଦେଖିବା ସିଗ୍ନିଫିକାନ୍ସ ହିସାବରେ ବିଛା ରାଶିରେ ଆଲୋଚନା କରୁଥିଲେ, ବିଛା ରାଶିରେ ଶନି କେତୁର କଞ୍ଜକ୍ସନ୍ ଯଦି ଦେଖିବା ଶନି ବହୁତ ନେଗେଟିଭ୍ ରହିବ, କାହିଁକିନା ବିଛା ରାଶିର ସିଗ୍ନିଫିକାନ୍ସ ଆପଣଙ୍କୁ ବିଛା ରାଶିର ଲର୍ଡ ମଙ୍ଗଳ, ଡିସ୍ପୋଜିଟର ମଙ୍ଗଳ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ଫିଜିକାଲ୍ ଏଫର୍ଟ ଯାହା ବି ଆପଣ କରୁଛନ୍ତି ବହୁତ ପଜିଟିଭ୍ ରହିବ, କିନ୍ତୁ ସର୍ଭିସ୍ର କାରଗ୍ରହ ଶନି ବିଛା ରାଶିରେ ରହିଲେ ବହୁତ ନେଗେଟିଭ୍ ରହିବ, ସର୍ଭିସ୍ରେ କିଛି ନା କିଛି ଇସ୍ୟୁ ସଦାସର୍ବଦା କ୍ରିଏଟ୍ ହେବ, କେତୁ ସହିତ ଯୁକ୍ତ ହେଲେ ସର୍ଭିସ୍ ଆପଣ ଛାଡ଼ିବା ପାଇଁ ବାଧ୍ୟ ହେବେ, କିଛି ନା କିଛି ଲିଟିଗେସନ୍, କିଛି ନା କିଛି ଟର୍ମିନେସନ୍ର ଶିକାର ମଧ୍ୟ ଆପଣଙ୍କୁ ହେବାକୁ ପଡ଼ିବ, କାହିଁକିନା ଶନି କେତୁର କଞ୍ଜକ୍ସନ୍ ଆପଣଙ୍କୁ ସର୍ଭିସ୍ରୁ ଡିଟାଚମେଣ୍ଟ ପାଇଁ ଆପଣଙ୍କୁ ଇନଫ୍ଲୁଏନ୍ସ ରଖିବ, ନେଗେଟିଭ୍ ଇନଫ୍ଲୁଏନ୍ସ ଆପଣ ଯାହା ବି ସର୍ଭିସ୍ କରୁଛନ୍ତି ଦେଖିଛନ୍ତି, ଡିସିସନ୍ ନିଅନ୍ତୁ, ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି ବହୁତ ଦେଖିଯାଇ ନିଅନ୍ତୁ। ଶନି କେତୁର କଞ୍ଜକ୍ସନ୍ ଯଦି ରହୁଛି ବିଛା ରାଶିରେ ସେଥିପାଇଁ ଶନିଙ୍କ ପାଇଁ ବିଶେଷ ବିଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖୁଂ ସ ଶନିଶ୍ୱରାୟ ନମଃ ଜପ କରନ୍ତୁ। ଶନି ନେଗେଟିଭ୍ ରହିବ, କେତୁ ଆପଣଙ୍କୁ ପଜିଟିଭ୍ ରହିବ, କିନ୍ତୁ ଡିଟାଚମେଣ୍ଟର କାରଗ୍ରହ କେତୁ ଯେତେବେଳେ ଶନି ସହିତ କଞ୍ଜକ୍ସନ୍ କରୁଛି ଅଧିକ ଇନଫ୍ଲୁଏନ୍ସ ରହିବ, ନେଗେଟିଭ୍ ରହିବ, ସେଥିପାଇଁ ଆପଣ ଶନିଙ୍କ ବିଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖୁଂ ସ ଶନିଶ୍ୱରାୟ ନମଃ ଜପ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ସତୀଷ୍ଠୀ ଧୂପ ଗଣେଶଙ୍କ ଉପରେ ଚଢ଼ାନ୍ତୁ। ଆପଣଙ୍କ ନାମଗତରେ ସର୍ଭିସ୍ ପାଇଁ, ସର୍ଭିସ୍ କ୍ୟାରିୟର୍ ପାଇଁ ଯାହା ବି ଡିସିସନ୍ ନେଉଛନ୍ତି, ଯାହା ବି ଷ୍ଟେପ୍ ନେଉଛନ୍ତି ବହୁତ ପଜିଟିଭ୍ ରହିବ। ଶନି କେତୁର କଞ୍ଜକ୍ସନ୍କୁ ଆଲୋଚନା କରିବା ଧନୁରାଶିର ସିଗ୍ନିଫିକାନ୍ସରେ, ଧନୁରାଶିରେ ରହିବ ଆପଣଙ୍କୁ ଶନି ଯଦି ରହୁଛି ଧନୁରାଶିରେ ବହୁତ ମେଚିଓର ରହିବେ, ବହୁତ ଅନେଷ୍ଟ ରହିବେ ଆପଣ ସର୍ଭିସ୍ରେ। ଜଣେ କଲର୍ ଯୋଡ଼ିଛନ୍ତି, କଟକରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ, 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 ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? କଟକରୁ କହୁଥିଲି। କୁହନ୍ତୁ, କା ବିଷୟ ଜାଣିବେ? ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ, ଜନ୍ମ ତାରିଖ? ଜନ୍ମ ତାରିଖ ହେଉଛି 7/1/1984। 7/1/1984, ଜନ୍ମ ସମୟ କୁହନ୍ତୁ। 5:37 AM। ଜନ୍ମ ସ୍ଥାନ କୁହନ୍ତୁ? କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି? ଜବ୍ କ୍ୟାରିୟର ବିଷୟରେ, ଆଗକୁ ଫ୍ୟୁଚର୍ରେ କ'ଣ ଅଛି, ଆଉ ମାନେ ଫ୍ୟୁଚର୍ରେ ଓଡ଼ିଶା ବାହାର ନା ଓଡ଼ିଶା ଭିତରେ ରହିବେ ସେଇ ଜବ୍ ଏବେ କରୁଛନ୍ତି? ଠିକ ଅଛି, ଆଜ୍ଞା। ହର ଦେଖିବା, ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଲଗ୍ନର ପୋଷଣ ରଖୁଛି, ବହୁତ ଭଲ ଇଣ୍ଡିଭିଜୁଆଲ। ବୃହସ୍ପତି ଯେତେବେଳେ ଧନୁରାଶିରେ ରହିବ ସୌକ୍ରିୟ ଅବସ୍ଥାରେ ବୁଧ ସହିତ କଞ୍ଜକ୍ସନ୍ କରୁଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ବହୁତ ସ୍ୱାଭିମାନୀ ଲୋକ, ବହୁତ ପଜିଟିଭନେସ୍ ରହୁଛି ମନ ଭିତରେ, ଯାହା ବି କରୁଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି, ହେଲ୍ପଫୁଲ୍ ରହିବେ, ହେଲ୍ପଫୁଲ୍ ଇଣ୍ଡିଭିଜୁଆଲ୍ ରହିବେ। 10th ହାଉସ୍ ଦେଖିବା, ଜବ୍ କ୍ୟାରିୟର୍ ପାଇଁ ପଚାରୁଛନ୍ତି। 10th ହାଉସ୍ର ଲର୍ଡ଼ ବୁଧ ଲଗ୍ନର ପୋଷଣ ରଖୁଛି, ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି, ବହୁତ ଭଲ କଞ୍ଜକ୍ସନ୍, କିନ୍ତୁ 10th ହାଉସ୍ର ଲର୍ଡ଼ ବୁଧ ବକ୍ରି ଅବସ୍ଥା ରହୁଛି, ଯାହା ବି ଆପଣ କରୁଛନ୍ତି ଜବ୍ରେ କିଛି ନା କିଛି ଷ୍ଟ୍ରଗଲ୍, ଯାହା ବି
ରିକ୍ୱାରମେଣ୍ଟ ଚାହୁଁଛନ୍ତି ପାଇପାରୁନାହାନ୍ତି। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ଶନି ଦଶା ଚାଲିଛି, ଶନିରେ ଶନିରେ ଚନ୍ଦ୍ର ଚାଲିଛି, ଜବ୍ରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ଜବ୍ରେ ଆପଣ ଚେଞ୍ଜ କରିପାରିବେ। 24 ଏପ୍ରିଲ୍ 2021 ଭିତରେ ଆପଣଙ୍କୁ ଜବ୍ରେ କିଛି ନା କିଛି ରହୁଛି, ସ୍ଥାନାନ୍ତରଣ ରହୁଛି, ଆପଣ ସ୍ଥାନାନ୍ତରଣ କରିପାରିବେ। ଯେଉଁଠି ଜବ୍ କରୁଛନ୍ତି ଆପଣଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ ରହିବ ଆପଣଙ୍କୁ। ବର୍ତ୍ତମାନ ସମୟ ଯାହା ବି ରହୁଛି 23 ଜାନୁଆରୀ 2021ରୁ 24 ଏପ୍ରିଲ୍ 2021 ଭିତରେ ଆପଣଙ୍କର ଜବ୍ରେ ସ୍ଥାନାନ୍ତରଣ ରହୁଛି, ଟ୍ରାନ୍ସଫର୍ ରହୁଛି। ଜବ୍ରେ ବହୁତ ଭଲ ଜବ୍ ଆପଣ ପାଇପାରିବେ। ଯାହା ବି ରିକ୍ୱାରମେଣ୍ଟ ରହୁଛି ଆଗକୁ ମଧ୍ୟ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। 2022 ମାର୍ଚ୍ଚ ପରେ ପରେ ଆପଣଙ୍କର ହେଲ୍ଥ, ଆପଣଙ୍କର ଜବ୍ ପାଇଁ ବହୁତ ଭଲ ରହିବ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେୟାର ପିନ୍ଧନ୍ତୁ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ କିଂ ଖୋଂ ଶ ଶନିଶ୍ୱର ନାମ ଜପ କରନ୍ତୁ। ଆପଣଙ୍କର ଜବ୍ ଲାଇଫ୍ ବହୁତ ଭଲ ଅଛି, ଆପଣଙ୍କର ହେଲ୍ଥ ଏବଂ ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ଜବ୍ କ୍ୟାରିୟର୍ ପାଇଁ ସର୍ଭିସ୍ରେ ଆପଣ ଏଷ୍ଟାବ୍ଲିଶମେଣ୍ଟ ପାଇବା ପାଇଁ ଦେଖନ୍ତୁ ଶନିର ପୋଜିସନ୍କୁ। ହରୋସ୍କୋପ୍ରେ ଯଦି ଶନି ବହୁତ ଭଲ ପୋଜିସନ୍ ଅଛି ତାହେଲେ ବହୁତ ଭଲ ସର୍ଭିସ୍ କ୍ୟାରିୟର୍ ରହିବ। ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି, ଯାହା ବି ଆପଣ ଟେକ୍ନିକାଲ ଡିସିସନ୍ ନେଉଛନ୍ତି ବହୁତ ଭଲ ରହିବ ସର୍ଭିସ୍ରେ। ସର୍ଭିସ୍ ପାଇଁ ଦେଖନ୍ତୁ ଶନି ଯେତେବେଳେ କଞ୍ଜକ୍ସନ୍ କରୁଛି ପ୍ଲାନେଟ୍ର ସିଗ୍ନିଫିକାନ୍ସ କ'ଣ ରହୁଛି। ପ୍ଲାନେଟ୍ ଯେତେବେଳେ କଞ୍ଜକ୍ସନ୍ କରୁଛି ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରହିଲେ ଅଧିକା ନେଗେଟିଭ୍ ରହିବ। ଯଦି ଶନି ସହିତ ଫ୍ରେଣ୍ଡଲି ରହୁଛି, ଫ୍ରେଣ୍ଡସିପ୍ ରହୁଛି, ତାହେଲେ ଅଧିକା ମେଚ୍ୟୁର୍ ରହିବେ। ଯାହା ବି ଷ୍ଟେପ୍ ନେଉଛନ୍ତି ସର୍ଭିସ୍ରେ, ସମୟ ସମୟରେ ଡିସିସନ୍ ଯାହା ବି ନେଉଛନ୍ତି ବହୁତ ଭଲ ରହିବ। ଶନି କେତୁର କଞ୍ଜକ୍ସନ୍କୁ ଆଲୋଚନା କରୁଛନ୍ତି ଧନୁରାଶିରେ ଯଦି ଦେଖିବା, ଶନି ଆପଣଙ୍କର ଧନୁରାଶିରେ ବହୁତ ପଜିଟିଭ୍ ରହିବ, ବହୁତ ଅନେଷ୍ଟ ରହିବେ, ସର୍ଭିସ୍ ପାଇଁ ବହୁତ ଡେଡିକେଟ୍ ରହିବେ। ଶନି ଧନୁରାଶିରେ ବହୁତ ମେଚ୍ୟୁର୍ ପ୍ଲାନେଟ୍, ଆପଣଙ୍କୁ ଯାହା ବି ସର୍ଭିସ୍ କରିବେ ଅଧିକା ସୋସିଆଲି ଲୋକଙ୍କ ସହିତ ଯୋଡ଼ିବେ, ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ଲୋକଙ୍କ ସୁଖ ଦୁଃଖର ସାଥୀ ହେବେ। ଶନି ଯେତେବେଳେ ଧନୁରାଶିରେ ରହୁଛି ବହୁତ ମେଚ୍ୟୁର୍ ରହିବେ, ଯାହା ବି ଆପଣ କାମ କରୁଛନ୍ତି ଟେକ୍ନିକାଲି ମଧ୍ୟ ଆପଣ ଷ୍ଟ୍ରଙ୍ଗ୍ ରହିବେ। କିନ୍ତୁ କେତୁ ସହିତ ଯଦି କଞ୍ଜକ୍ସନ୍ କରୁଛି କିଛି ନା କିଛି ହାଇପରନେସ୍ ଆପଣଙ୍କ ଭିତରେ ଆସିବ, କିଛି ନା କିଛି ହରିନେସ୍ ଆସିବ, ଷ୍ଟେଟ୍ ଫରୱାର୍ଡନେସ୍ ଅଧିକ ଆସିବ, ଯେଉଁଟାକି ବହୁତ ସମୟରେ ଦେଖାଯାଏ ଆପଣଙ୍କୁ। ସର୍ଭିସ୍ରେ କିଛି ନା କିଛି ନେଗେଟିଭିଟି କ୍ରିଏଟ୍ ହେବ, ସମସ୍ୟା ଭିତରେ ଆପଣ ଟାଣି ହୋଇକି ଯିବେ। ସେଥିପାଇଁ କେତୁଙ୍କ ପାଇଁ ବିଶେଷ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ପ୍ରାଂ ପ୍ରିଂ ପ୍ରୋଂଶ କେତବେ ନମ ଜପ କରନ୍ତୁ। ପ୍ରତ୍ୟେକ ଦିନ ସଙ୍କଟ ନାଶନ ଗଣପତି ସ୍ତୋତ୍ର ପାଠ କରନ୍ତୁ, ଯେମିତିକି ପ୍ରଣମ ମିଶ୍ର ସାଦ ଏବଂ ଗୌରୀପୁତ୍ରମ ବିନାୟକମ୍ ସଙ୍କଟ ନାଶନ ଗଣପତି ସ୍ତୋତ୍ରକୁ ପାଠ କରନ୍ତୁ ପ୍ରତ୍ୟେକ ଦିନ। ଯଦି ସେନୁ ଶନି କେତୁର କଞ୍ଜକ୍ସନ୍ ରହୁଛି ଧନୁରାଶିରେ, ବିଶେଷ କରି ଆପଣ କେତୁଙ୍କ ବୀଜ ମନ୍ତ୍ର ସହିତ ଆପଣ ସଙ୍କଟ ନାଶନ ଗଣପତି ସ୍ତୋତ୍ର ପାଠ କରନ୍ତୁ ପ୍ରତ୍ୟେକ ଦିନ ଆପଣ ସର୍ଭିସ୍ କ୍ୟାରିୟର୍ ପାଇଁ ଏବଂ ଆପଣଙ୍କର ଯାହା ବି ପ୍ରଫେସନାଲି ଡିସିସନ୍ ନେଉଛନ୍ତି ବହୁତ ମେଚ୍ୟୁର୍ ରହିବେ, ବହୁତ ପଜିଟିଭ୍ ରହିବେ। ଶନି କେତୁର କଞ୍ଜକ୍ସନ୍କୁ ଆଲୋଚନା କରିବା, ମକର ରାଶିର ସିଗ୍ନିଫିକାନ୍ସରେ କେମିତି ରହିବ ଆପଣଙ୍କର ଫ୍ୟୁଚର୍, ଯାହା ବି ଷ୍ଟେପ୍ ନେଉଛନ୍ତି ଆପଣଙ୍କର ସର୍ଭିସ୍ କ୍ୟାରିୟର୍ ପାଇଁ। ଶନି ମକର ରାଶିରେ ବହୁତ ଯୋଗକାରକ ରହିବ, ମକର ରାଶିରେ ସିଗ୍ନିଫିକାନ୍ସ ବା ପୃଥିବୀ ତତ୍ତ୍ୱ ରାଶି ପୋଜିସନ୍କୁ ରିପ୍ରେଜେଣ୍ଟ କରେ। ସଦାସର୍ବଦା ପୋଜିସନ୍ ପାଇଁ ଆପଣ ଚେଷ୍ଟା କରିବେ। ସର୍ଭିସ୍ରେ ଯାହା ବି ଆପଣ ଅଛନ୍ତି, ଯାହା ବି ଆପଣ ଅଛି, ଆପଣଙ୍କୁ ସର୍ଭିସ୍ ଅଧିକା ରିକ୍ୱାରମେଣ୍ଟ ପାଇଁ ଚେଷ୍ଟା କରିବେ ମଧ୍ୟ ଆପଣ ବହୁତ ଭଲ ଆପଣ ଏଚିଭମେଣ୍ଟ ପାଇବେ। କିନ୍ତୁ କେତୁ ସହିତ ଯେତେବେଳେ କଞ୍ଜକ୍ସନ୍ କରୁଛି କିଛି ନା କିଛି ନେଗେଟିଭିଟି ରହିବ, ଅଧିକା ଡିଟାଚମେଣ୍ଟ ରହିବ। ସର୍ଭିସ୍ରେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା କମିଯିବ, କାହିଁକିନା ଶନି ସର୍ଭିସ୍ର କାରକଗ୍ରହ କେତୁ ଡିଟାଚମେଣ୍ଟର କାରକଗ୍ରହ ଯଦି କଞ୍ଜକ୍ସନ୍ କରିବ ପୃଥିବୀ ତତ୍ତ୍ୱ ରାଶିରେ, ଅଧିକା ପୋଜିସନ୍ ପାଇବା ପାଇଁ ଆପଣ ଇଚ୍ଛା କରିବେ ନାହିଁ, ରିକ୍ୱାରମେଣ୍ଟ ପାଇଁ ଇଚ୍ଛା କରିପାରିବେ ନାହିଁ। ସର୍ଭିସ୍ରେ ମଧ୍ୟ ଫୋକସ୍ କରିପାରିବେ ନାହିଁ, କାହିଁକିନା ଶନି ମକର ରାଶିରେ ରହିଲେ ସର୍ଭିସ୍ରେ ବହୁତ ଭଲ ମେଚ୍ୟୁର୍ ରହିବେ, ବହୁତ ଭଲ ସର୍ଭିସ୍ ଆପଣ ଦେବେ। କିନ୍ତୁ କେତୁ ସହିତ କଞ୍ଜକ୍ସନ୍ କଲେ ସର୍ଭିସ୍ରେ ଡିଟାଚମେଣ୍ଟ ସର୍ଭିସ୍କୁ କ୍ୱିଟ୍ କରିବା ପାଇଁ ଆପଣ ବାଧ୍ୟ ହେବେ। ବହୁତ ସମୟରେ ଦେଖନ୍ତୁ କେତୁ ମଧ୍ୟ ଯଦି ଅଧିକା ରହୁଛି ଆପଣଙ୍କୁ ପଜିଟିଭ୍ ରହୁଛି ତାହେଲେ ଆପଣ କିଛି ମେଚ୍ୟୁର୍ ରହିବେ, କିନ୍ତୁ କେତୁ ଯଦି ନେଗେଟିଭ୍ ରହିବ, ଶନି କେତୁର କଞ୍ଜକ୍ସନ୍ ନେଗେଟିଭ୍ କଞ୍ଜକ୍ସନ୍ ଯଦି ମକର ରାଶିରେ ରହୁଛି କେତୁ ନେଗେଟିଭ୍ ରହିବ, ସେଥିପାଇଁ ଆପଣ କେତୁଙ୍କ ପାଇଁ ବିଶେଷ ପୂଜା କରନ୍ତୁ, ବିଶେଷ ବୀଜମନ୍ତ୍ର ଜପ କରନ୍ତୁ, ଓଂ ପ୍ରାଂ ପ୍ରିଂ ପ୍ରୋଂ ଶ କେତବେ ନମ ଜପ କରନ୍ତୁ, ବକ୍ରତୁଣ୍ଡାୟ ହୋଂ ଫଟ୍ ନମ ମଧ୍ୟ ଜପ କରନ୍ତୁ। ଗଣେଶଙ୍କ ବୀଜମନ୍ତ୍ର ଆପଣ ସର୍ଭିସ୍ରେ ଯାହା ବି କରୁଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି ବହୁତ ଭଲ ରହିବ, ଆପଣଙ୍କ ଫେଭର ରହିବ। ଜଣେ କଲର୍ ଯୋଡ଼ି ହେଇଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ମୋ ନିଜ ବିଷୟରେ କୁହନ୍ତୁ। ଆପଣଙ୍କ ଜନ୍ମ ତାରିଖ 18/6/1983। 18/6/1983
ଆଚ୍ଛା ଆଚ୍ଛା ଠିକ୍ ଅଛି କି ଆପଣଙ୍କର ସହିତ ଦେଖିବା ଆପଣଙ୍କ ଲଗ୍ନ ଧନୁ ଲଗ୍ନ ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରସ୍କୋପରେ ଟୁଏଲ୍ଥ ହାଉସ୍ରେ ବକ୍ରି ଅବସ୍ଥାରେ ଅଛି ଲଗ୍ନ ଯଦି ବକ୍ରି ଅବସ୍ଥା ରହିବ ଲଗ୍ନାଧିପତି ଯଦି ବକ୍ରି ଅବସ୍ଥା ରହିବ ତାହେଲେ ଅଧିକା ଷ୍ଟ୍ରଗଲ୍ କଲା ପରେ ଆପଣ ଏଚିଭମେଣ୍ଟ ପାଇବେ ଟେନ୍ଥ ହାଉସ୍ ଦେଖିବା ଆପଣଙ୍କର ଜବ୍ କ୍ୟାରିୟର୍ ହାଉସ୍ ଟେନ୍ଥ ହାଉସ୍ର ଲର୍ଡ଼ ମଧ୍ୟ ବୁଧ ଆପଣଙ୍କର ଯେହେତୁ କନ୍ୟା ରାଶି ହସ୍ତା ନକ୍ଷତ୍ର କନ୍ୟା ରାଶି 13/6 ଆପଣଙ୍କ କନ୍ୟା ରାଶିର ଲର୍ଡ଼ ମଧ୍ୟ ବୁଧ ସିକ୍ସ ହାଉସ୍ରେ ପୋଜିସନ୍ ରଖୁଛି ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି ଷ୍ଟ୍ରଗଲ୍ କଲା ପରେ ଏଚିଭମେଣ୍ଟ ପାଇବେ ଆପଣଙ୍କୁ ଟେନ୍ଥ ହାଉସ୍ର ଲର୍ଡ଼ ମଧ୍ୟ ସିକ୍ସ ହାଉସ୍ରେ ପୋଜିସନ୍ ରଖୁଛି ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି ବହୁତ ଭଲ କଞ୍ଜକ୍ସନ୍ ଯାହା ବି କରୁଛନ୍ତି ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ୍ ରହିବେ ଯାହା ବି ଆପଣ ଜବ୍ କରୁଛନ୍ତି ବହୁତ ଭଲ ସମୟ ଆଗକୁ ଆସୁଛି ଆପଣଙ୍କୁ 2021 ମେ ପରେ ପରେ ଯାହା ବି ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି ଯାହା ବି ଆପଣ ରିକ୍ୱାୟାରମେଣ୍ଟ ରଖୁଛନ୍ତି ଆପଣଙ୍କ ଜବ୍ ପାଇଁ ବହୁତ ଭଲ ମେଚିଓର ଜବ୍ ଆପଣ ପାଇପାରିବେ ଯାହା ବି ଆପଣ ଜବ୍ କରୁଛନ୍ତି ବର୍ତ୍ତମାନ କଣ୍ଟିନ୍ୟୁ କରନ୍ତୁ ଆପଣ ଦେଖନ୍ତୁ 21 ମେ 2021 ପରେ ପରେ ଆପଣଙ୍କୁ ଯାହା ବି ଚାହୁଁଛନ୍ତି ଯାହା ବି ରିକ୍ୱାୟାରମେଣ୍ଟ ଅଛି ଜବ୍ ପାଇଁ ଆପଣଙ୍କୁ ମିଳିପାରିବ ଗୋଟେ ପ୍ରତିକାର କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନା ପିନ୍ଧନ୍ତୁ ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ ପାଇଁ ଆପଣଙ୍କର ଜବ୍ ଷ୍ଟାବିଲିଟି ପାଇଁ ବହୁତ ଭଲ ରହିବ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ କାହିଁକିନା ଆପଣଙ୍କର ଶନି ବକ୍ରି ଅବସ୍ଥାରେ ଉଚ୍ଚ ଅଛି କାହିଁକିନା ଯେତେବେଳେ ଏଚିଭମେଣ୍ଟ ପାଇବା ପାଇଁ ଯିବେ ରିକ୍ୱାୟାରମେଣ୍ଟ ଯାହା ବି ରହୁଛି ବହୁତ ସ୍ଲୋଲି ପ୍ରୋସେସ୍ ହେବ ସେଥିପାଇଁ ଆପଣ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ଓଂ ଖାଂ ଖିଂ ଖୋଂ ସହ ଶନି ସରାୟ ନମ ଜପ କରନ୍ତୁ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର ବହୁତ ଭଲ କ୍ୟାରିୟର୍ କରିପାରିବେ ଆପଣ ଆଉ ଜଣେ କଲର୍ ଯୋଡ଼ିଛନ୍ତି ଭଦ୍ରକରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହଁ ହ୍ୟାଲୋ ସାର୍ ନମସ୍କାର ନମସ୍କାର କୁହନ୍ତୁ କା ବିଶେଷ ନାହିଁ ସାର୍ ସାର୍ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଥିଲି ଡେଟ୍ ଅଫ୍ ବାର୍ଥ ହେଲା 4/2/1990 4 ଫେବୃଆରୀ 1990 ଆଜ୍ଞା ସାର୍ ଜନ୍ମ ସନ୍ଧ୍ୟା 6 ଜନ୍ମସ୍ଥାନ କୁହନ୍ତୁ ସାର୍ ଭଦ୍ରକ କ'ଣ ଜାଣିବାକୁ ଚାହୁଁଛନ୍ତି ଭଉଣୀଙ୍କ ବିଷୟରେ ସାର୍ ଆକ୍ଚୁଆଲି ତାର ବିବାହଟା କାହିଁକି ବିଳମ୍ବ ହେଉଛି ସାର୍ ସେ ବିଷୟରେ ଆମେ ଜାଣିବାକୁ ଟିକେ ଚାହୁଁଥିଲୁ ଆଚ୍ଛା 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 ଠିକ୍ ଅଛି ଆଜ୍ଞା ହରସ ଦେଖିବା ଲଗ୍ନ କର୍କଟ ଲଗ୍ନ ଲଗ୍ନାଧିପତି ଚନ୍ଦ୍ର 11th ହାଉସ୍ର ପୋଜିସନ୍ ରଖୁଛି ଉଚ୍ଚ ଅବସ୍ଥାରେ ଯାହା ବି ଆପଣ ରହୁଛି ଏଚିଭମେଣ୍ଟ ପାଇବା ପାଇଁ ଆପଣଙ୍କୁ ସ୍ଲୋଲି ପ୍ରୋସେସ୍ ହେବ କିନ୍ତୁ ଯାହା ବି ଏଚିଭମେଣ୍ଟ ପାଇବେ ବହୁତ ମେଚ୍ୟୁର୍ ଆପଣଙ୍କୁ ପାଇବେ କାହିଁକିନା ଲଗ୍ନାଧିପତି ଯେତେବେଳେ ଆପଣଙ୍କର ଉଚ୍ଚ ଅବସ୍ଥା ରହିବ ପ୍ରତ୍ୟେକ ଡିଜାର ଆପଣଙ୍କର ଫୁଲ୍ଫିଲ୍ ହେବ 7th ହାଉସ୍ ଦେଖିବା ମ୍ୟାରେଜ୍ ପାଇଁ ପଚାରୁଛନ୍ତି 7th ହାଉସ୍ର ଲର୍ଡ଼ ଶନି ଆପଣଙ୍କ ହରସ୍କୋପରେ 6th ହାଉସ୍ର ପୋଜିସନ୍ ରଖୁଛି ଶନି ମଙ୍ଗଳ ବୁଧର କଞ୍ଜକ୍ସନ୍ ନେଉଛି ନେଗେଟିଭ୍ କଞ୍ଜକ୍ସନ୍ 7th ହାଉସ୍ରେ ମଧ୍ୟ ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ନେଉଛି ଆପଣଙ୍କୁ ଯେତେବେଳେ ସୂର୍ଯ୍ୟଗ୍ରହଣ ଯୋଗ ରହୁଛି କିଛି ନା କିଛି ନେଗେଟିଭିଟି ରହିବ ଯେତେବେଳେ ବି ମ୍ୟାରେଜ୍ ଆପଣ ମ୍ୟାରେଜ୍ ପାଇଁ ଚାହୁଁଛନ୍ତି ମ୍ୟାରେଜ୍ ପାଇଁ ଆପଣ ଦେଖୁଛନ୍ତି ସ୍ଲୋ ପ୍ରୋସେସ୍ ହେବ ମ୍ୟାରେଜ୍ରେ ବର୍ତ୍ତମାନ ବିଳମ୍ବ ରହୁଛି ଆଗକୁ ବହୁତ ଭଲ ସମୟ ଆସିବ 2021 ସେପ୍ଟେମ୍ବର ପରେ ପରେ 20 ସେପ୍ଟେମ୍ବର 2021 ପରେ ପରେ ଆପଣଙ୍କର ମ୍ୟାରେଜ୍ ଯାହା ବି ପ୍ରୋସେସ୍ କରୁଛନ୍ତି ଆଗକୁ ଫାଇନାଲି ଆପଣଙ୍କୁ ହେଇପାରିବ କିନ୍ତୁ ନେଗେଟିଭିଟି ଅଧିକା ରହୁଛି ଆପଣଙ୍କୁ ଜାତକରେ ଅଧିକା ନେଗେଟିଭିଟି ରହୁଛି ଅଧିକା ଦୋଷ ରହୁଛି ମ୍ୟାରେଜ୍ ପାଇଁ 7th ହାଉସ୍ରେ ସୂର୍ଯ୍ୟଗ୍ରହଣ ଯୋଗ କାଳସର୍ପ ଦୋଷ ଏବଂ ମଙ୍ଗଳ ଶନିର ନେଗେଟିଭ୍ କଞ୍ଜକ୍ସନ୍ ହେଉଛି ସେଥିପାଇଁ ଗୋଟେ ଆପଣ ଚଣ୍ଡୀ ପୂଜା କରନ୍ତୁ ଚଣ୍ଡୀ ପୂଜାରେ ଆପଣ ଏ ଗୌରୀ ଶଙ୍କରାର୍ଥାଙ୍ଗି ଯଥା ତମ ଶଙ୍କର ପ୍ରିୟା ତଥା ମାମ ଗୁରୁକଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ ଏ ମନ୍ତ୍ରକୁ ଗୌରୀ ମନ୍ତ୍ରକୁ ଚଣ୍ଡୀରେ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ ମଙ୍ଗଳଙ୍କ ବିଶେଷ ଉପଚାର ପୂଜା ଶନିଙ୍କ ବିଶେଷ ଉପଚାର ପୂଜା କରନ୍ତୁ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ରେଡ଼୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ବହୁତ ଭଲ ମ୍ୟାରେଜ୍ ପାଟର୍ନ ମିଳିପାରିବ ବହୁତ ଭଲ ଫ୍ୟୁଚର୍ ଅଛି ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ଟୋପାସ୍ ପିନ୍ଧନ୍ତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ ଦର୍ଶକ ବନ୍ଧୁ ଯେମିତିକି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ଜବ୍ ପାଇଁ ଜବ୍ରେ ଏଷ୍ଟାବ୍ଲିସ୍ମେଣ୍ଟ ପାଇଁ ଦେଖନ୍ତୁ ଶନିର ପୋଜିସନ୍ କେମିତି ରହୁଛି ଯଦି ଶନି ବହୁତ ଭଲ ଅଛି ତାହେଲେ ଜବ୍ରେ ବହୁତ ଭଲ ମେଚିଓର ରହିବେ ଯାହା ବି ଡିସିସନ୍ ନେଉଛନ୍ତି ସମୟ ସମୟରେ ବହୁତ ପଜିଟିଭ୍ ରହିବ ଜବ୍ ପାଇଁ ଆପଣଙ୍କ ପାଇଁ ଦେଖନ୍ତୁ ଶନି ଯେତେବେଳେ କେତୁ ସହିତ କଞ୍ଜକ୍ସନ୍ କରୁଛି ମକର ରାଶିରେ ବହୁତ ପଜିଟିଭ୍ ରହିବେ ଆପଣ ଯାହା ବି ସର୍ଭିସ୍ କରୁଛନ୍ତି ସର୍ଭିସ୍ରେ ଅଧିକା ମେଚିଓର ରହିବେ ଯାହା ବି ଡିସିସନ୍ ନେଉଛନ୍ତି ବହୁତ ଅଧିକା ମେଚିଓର ରହିବେ କିନ୍ତୁ ଶନି ସହିତ ଯେତେବେଳେ କେତୁର କଞ୍ଜକ୍ସନ୍ ହେଉଛି ସର୍ଭିସ୍ରେ କିଛି ନା କିଛି ଡିଟାଚମେଣ୍ଟ ରହିବ ସର୍ଭିସ୍ରେ ଛାଡ଼ିବା ପାଇଁ ସର୍ଭିସ୍କୁ ଛାଡ଼ିବା ପାଇଁ ଆପଣ ଚେଷ୍ଟା କରିବେ ସର୍ଭିସ୍ରେ ଫୋକସ୍ କରିପାରିବେ ନାହିଁ ସର୍ଭିସ୍ରେ କନ୍ସେଣ୍ଟ୍ରେସନ୍ ଆପଣଙ୍କୁ ରହିବ ନାହିଁ କାହିଁକିନା ଶନି କେତୁର କଞ୍ଜକ୍ସନ୍ ସର୍ଭିସ୍କୁ ଆପଣ ଯଦି ଚାହୁଁଛନ୍ତି କରିବା ପାଇଁ ଆପଣଙ୍କୁ ମିଳିବ ନାହିଁ ମଧ୍ୟ ବହୁତ ସମୟରେ ଆପଣଙ୍କୁ ମଧ୍ୟ କନ୍ସେଣ୍ଟ୍ରେସନ୍ ରହିବ ନାହିଁ ଆପଣଙ୍କୁ ଯାହା ବି ଏକ୍ଜାମ୍ ଲେଖୁଛନ୍ତି ବହୁତ କମ୍ ଡ୍ୟୁରେସନ୍ ପାଇଁ ପ୍ରିପେୟାର ହେବେ ତାପରେ ଆପଣ କ୍ୱିଟ୍ କରିଦେବେ କାହିଁକିନା ଶନି କେତୁର କଞ୍ଜକ୍ସନ୍ ସର୍ଭିସ୍ ଯଦି ପାଇନାହାନ୍ତି ଏଚିଭମେଣ୍ଟ ପାଇଁ ଷ୍ଟ୍ରଗଲ୍ କରିବେ ଯଦି ସର୍ଭିସ୍ କରିଛନ୍ତି ତାହେଲେ ସର୍ଭିସ୍କୁ ଛାଡ଼ିବା ପାଇଁ ଆପଣ ସଦାସର୍ବଦା ଚେଷ୍ଟା କରିବେ ଶନି କେତୁର
କଞ୍ଜକ୍ସନ୍ ଯଦି ରହୁଛି ତାହେଲେ ବିଶେଷ କରି କେତୁଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ପ୍ରାଂ ପ୍ରିଂ ପ୍ରୁଂଶ କେତବେ ନମ ଜପ କରନ୍ତୁ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ଆପଣ ଯଦି ଲାଇଟ୍ କଲର୍ ପିନ୍ଧିପାରିବେ ଅଧିକ ଭଲ ରହିବ, ସିଲଭର୍ କଲର୍, ୟେଲୋ କଲର୍, ଗ୍ରୀନ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ଯଦି ଶନି କେତୁର କଞ୍ଜକ୍ସନ୍ ଆପଣଙ୍କ ଜାତକରେ ଯଦି ରହୁଛି ଲଗ୍ନ ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଟେନ୍ଥ ହାଉସ୍ରେ ତାହେଲେ ବହୁତ ପଜିଟିଭ ରହିବ। ତ୍ରିକୋଣ ସ୍ଥାନରେ ମଧ୍ୟ ଲଗ୍ନ ଫିଫ୍ଥ ହାଉସ୍, ନାଇନ୍ଥ ହାଉସ୍ରେ ଯଦି ରହୁଛି ଶନି କେତୁର କଞ୍ଜକ୍ସନ୍ ମକର ରାଶିରେ ଆପଣଙ୍କ ପାଇଁ ପଜିଟିଭ ରହିବ, କିଛି ନା କିଛି ମ୍ୟାନେଜେବଲ୍ ରହିବ। ଆପଣଙ୍କୁ ଶନି କେତୁର କଞ୍ଜକ୍ସନ୍ ଯଦି ରହୁଛି ଲଗ୍ନ କେନ୍ଦ୍ର ଆପଣଙ୍କ କେନ୍ଦ୍ର ତ୍ରିକୋଣ ହାଉସ୍ରେ ତାହେଲେ ପଜିଟିଭ ରହିବ, ଯାହା ବି ଡିସିସନ୍ ନେଉଛନ୍ତି ଆପଣଙ୍କ ଫେଭର୍ରେ ଯିବ। ଯଦି ନେଗେଟିଭ୍ ହାଉସ୍ରେ ରହୁଛି, ଥାର୍ଡ ହାଉସ୍ରେ ରହୁଛି, ଆପଣଙ୍କୁ ସିକ୍ସଥ ହାଉସ୍ରେ ରହୁଛି, ଏଇଟ୍ ହାଉସ୍ରେ ରହୁଛି, ଟୁଏଲ୍ଥ ହାଉସ୍ରେ ରହୁଛି, ସେକେଣ୍ଡ ହାଉସ୍ରେ ରହୁଛି, ତାହେଲେ ଫିନାନ୍ସିଆଲ୍ କ୍ରାଇସିସ୍ ସହିତ ଆପଣଙ୍କୁ ହେଲ୍ଥ ଇସ୍ୟୁ, କିଛି ନା କିଛି ଲିଟିଗେସନ୍, କିଛି ନା କିଛି ସମସ୍ୟା ଭିତରେ ସବୁବେଳେ ଟାଣିକି ଯିବେ ସର୍ଭିସ୍ରେ, ସର୍ଭିସ୍ କ୍ୟାରିୟର୍ରେ। ଏସବୁ ଜିନିଷକୁ ଦେଖନ୍ତୁ, ପ୍ରତିକାର କରନ୍ତୁ। ଶନି କେତୁର କଞ୍ଜକ୍ସନ୍ ଯଦି ରହୁଛି ଆପଣଙ୍କ ଜାତକରେ ତାହେଲେ ବିଶେଷ ପ୍ରତିକାର କରନ୍ତୁ, ଆପଣଙ୍କୁ ସର୍ଭିସ୍ କ୍ୟାରିୟର୍ରେ କିଛି ନା କିଛି ଆପଣ ଏଚିଭମେଣ୍ଟ ପାଇବା ପାଇଁ। ଶନି କେତୁର କଞ୍ଜକ୍ସନ୍କୁ ଆଲୋଚନା କରିବା କୁମ୍ଭ ରାଶିର ସିଗ୍ନିଫିକାନ୍ସରେ। କୁମ୍ଭ ରାଶି ଆପଣଙ୍କର ବାୟୁତତ୍ତ୍ୱ ରାଶି, ଇଣ୍ଟେଲେକ୍ଚୁଆଲ୍ ରାଶି। ଯେତେବେଳେ ଶନି ଆପଣଙ୍କର ଇଣ୍ଟେଲେକ୍ଚୁଆଲ୍ ପ୍ଲାନେଟ୍ ଆପଣଙ୍କର କୁମ୍ଭ ରାଶିରେ ରହିବ, ବହୁତ ଇଣ୍ଟେଲେକ୍ଚୁଆଲି ଷ୍ଟ୍ରଙ୍ଗ୍ ରହିବେ, ବହୁତ ମେଚିଓର ରହିବେ, ସଦା ସର୍ବଦା ଆପଣ ସର୍ଭିସ୍ରେ ଆପଣଙ୍କୁ ସେବା ଦେବା ପାଇଁ 100% ସେବା ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରିବେ। ଯାହା ବି କ୍ଲାଏଣ୍ଟଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, କମ୍ୟୁନିକେସନ୍ କରୁଛନ୍ତି, ବହୁତ ପଜିଟିଭ ରହିବ। ଆପଣ ସୋସିଆଲ୍ ସର୍ଭିସ୍ ମଧ୍ୟ ବହୁତ ଭଲ ରହିବ, ସର୍ଭିସ୍ରେ ଯାହା ବି କରୁଛନ୍ତି ଆପଣ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଷ୍ଟେପ୍ ଆପଣଙ୍କର ସଦା ସର୍ବଦା ରହିବ। କିନ୍ତୁ କେତୁ ଆପଣଙ୍କୁ କିଛି ନା କିଛି ନେଗେଟିଭିଟି ଆପଣଙ୍କୁ ରହିବ, ଇଣ୍ଟେଲେକ୍ଚୁଆଲି ଯାହା ବି ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି କିଛି ନା କିଛି ଡିଟାଚମେଣ୍ଟ ରହିବ, ଡିସିସନ୍ରେ କିଛି ନା କିଛି ରହିବ ଆପଣଙ୍କୁ ନେଗେଟିଭିଟି ରହିବ। ସେଥିପାଇଁ ଦେଖି ଚାହିଁ ଡିସିସନ୍ ନିଅନ୍ତୁ। ଶନି କେତୁର କଞ୍ଜକ୍ସନ୍ ଯଦି ରହୁଛି କୁମ୍ଭ ରାଶିର ସିଗ୍ନିଫିକାନ୍ସରେ, କୁମ୍ଭ ରାଶିରେ ଯଦି ରହୁଛି ଶନି ଆପଣଙ୍କର ମୂଳ ତ୍ରିକୋଣ ରହିବ, ସର୍ଭିସ୍ରେ ବହୁତ ମେଚିଓର ରହିବେ, ଯାହା ବି ଆପଣ ସର୍ଭିସ୍ କରୁଛନ୍ତି ଆପଣଙ୍କୁ ସର୍ଭିସ୍ କ୍ୟାରିୟର୍ରେ ଆପଣଙ୍କୁ ବହୁତ ଭଲ ଏପ୍ରିସିଏସନ୍ ଆପଣଙ୍କୁ ମିଳିବ। କିନ୍ତୁ କେତୁ ସହିତ ଯଦି କଞ୍ଜକ୍ସନ୍ କରୁଛନ୍ତି ସର୍ଭିସ୍କୁ ଆପଣଙ୍କୁ ଛାଡ଼ିବା ପାଇଁ, ସର୍ଭିସ୍ରେ ଫୋକସ୍ କରିବା ପାଇଁ କିଛି ନା କିଛି ନେଗେଟିଭ୍ ରହିବ। ଯାହା ବି ଆପଣଙ୍କର ରହୁଛି ଡିସିସନ୍ କିଛି ନା କିଛି ଷ୍ଟେପ୍ ଫରୱାର୍ଡ଼ ନେଇକି ଆପଣ ନେଇବେ, ଯେଉଁଟାକି ନେଗେଟିଭ୍ ହେବ ଆପଣଙ୍କର ସର୍ଭିସ୍ କ୍ୟାରିୟର୍ ପାଇଁ କିଛି ନା କିଛି ଇସ୍ୟୁ କ୍ରିଏଟ୍ ହେବ। ସେଥିପାଇଁ ବିଶେଷ କରି କେତୁଙ୍କ ବୀଜ ମନ୍ତ୍ର ଜପ କରିପାରିବେ ଏବଂ ପ୍ରାଂ ପ୍ରିଂ ପ୍ରଂଶ କେତବେ ନମ ଜପ କରନ୍ତୁ। ଆପଣଙ୍କୁ ଶନି କେତୁର କଞ୍ଜକ୍ସନ୍ ଯଦି ରହୁଛି ତାହେଲେ ବହୁତ ଅଧିକା ମ୍ୟାନେଜ୍ ହୋଇପାରିବ। ଶନି କେତୁର କଞ୍ଜକ୍ସନ୍କୁ ଦେଖନ୍ତୁ, ଯଦି କୁମ୍ଭ ରାଶିରେ ବନୁଛି ଦେଖନ୍ତୁ, ଲଗ୍ନ ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଟେନ୍ଥ ହାଉସ୍, ଫିଫ୍ଥ ହାଉସ୍, ନାଇନ୍ଥ ହାଉସ୍ ଯଦି ବନୁଛି ତାହେଲେ ବହୁତ ପଜିଟିଭ ରହିବ। ଆପଣଙ୍କର ଡିସିସନ୍ ଯାହା ବି ଆପଣ ନେଉଛନ୍ତି କିଛି ନା କିଛି ମ୍ୟାନେଜ୍ କରିପାରିବେ। ଶନି କେତୁର କଞ୍ଜକ୍ସନ୍ ଓଭରାଲି ଦେଖିଲେ ବହୁତ ଡିଟାଚମେଣ୍ଟ ରହିବ, ଆପଣ ସର୍ଭିସ୍କୁ ଗିଭ୍ ଅପ୍ କରିବା ପାଇଁ, ସର୍ଭିସ୍କୁ କ୍ୱିଟ୍ କରିବା ପାଇଁ ସଦା ସର୍ବଦା ଚେଷ୍ଟା କରନ୍ତି। ଅଧିକା ଆପଣ ସର୍ଭିସ୍ କରିବା ପାଇଁ ଇଚ୍ଛା କରିବେ ନାହିଁ, ଅଧିକା ଷ୍ଟେଟ୍ ଫରୱାର୍ଡ଼ନେସ୍ ରହିବ, ଯେଉଁଟାକି ସର୍ଭିସ୍ ପାଇଁ ନେଗେଟିଭିଟି ରହିବ। ଆପଣଙ୍କୁ ଶନି କେତୁର କଞ୍ଜକ୍ସନ୍ କୁମ୍ଭ ରାଶିରେ ଯଦି ରହୁଛି ତାହେଲେ ଶନିଙ୍କ ପାଇଁ ଆପଣଙ୍କୁ ଶନି ବହୁତ ମେଚିଓର ରହିବ। ଶନିଙ୍କର କଲର୍କୁ ଅଧିକା ୟୁଜ୍ କରନ୍ତୁ, ଯେମିତିକି ଆପଣଙ୍କୁ ବ୍ଲୁ କଲର୍, ଭାୟୋଲେଟ୍ କଲର୍କୁ ୟୁଜ୍ କରନ୍ତୁ, ସିଲଭର୍ କଲର୍କୁ ମଧ୍ୟ ଅଧିକା ୟୁଜ୍ କରନ୍ତୁ। କିନ୍ତୁ ଆପଣ ଡୁଏଲ୍ କଲର୍କୁ ଅଧିକା ଆଭଏଡ଼୍ କରନ୍ତୁ, କାହିଁକିନା ଯଦି ଆପଣ ଧଳା କଳା ମିଶ୍ରିତ ଯଦି କିଛି କଲର୍ ୟୁଜ୍ କରୁଛନ୍ତି ଅଧିକା ନେଗେଟିଭ୍ ରହିବ। କାହିଁକିନା କେତୁର କଲର୍କୁ ଯଦି ଆପଣ ନେଉଛନ୍ତି ଆପଣ ୟୁଜ୍ କରୁଛନ୍ତି ନେଗେଟିଭ୍ ରହିବ, ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରହିବ, କିଛି ନା କିଛି ନେଗେଟିଭ୍ ଡିସିସନ୍, କିଛି ନା କିଛି ନେଗେଟିଭ୍ ଇସ୍ୟୁ ଆପଣଙ୍କ ସହିତ ରହିବ। ସେଥିପାଇଁ କେତୁଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, କେତୁଙ୍କ କଲର୍କୁ ଦୂରେଇ ରୁହନ୍ତୁ। ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ଜବ୍ରେ ପୋଜିସନ୍ ପାଇବା ପାଇଁ ଆପଣଙ୍କୁ ବହୁତ ଭଲ ରହିବ ଶନି କେତୁର କଞ୍ଜକ୍ସନ୍ କୁମ୍ଭ ରାଶିରେ ଯଦି ବନୁଛି ଆପଣଙ୍କ ହରସ୍କୋପ୍ରେ। ଯଦି ସିକ୍ସଥ ହାଉସ୍ରେ, ଏଇଟ୍ ହାଉସ୍ରେ, ଟୁଏଲ୍ଥ ହାଉସ୍ରେ, ଥାର୍ଡ ହାଉସ୍ରେ ଯଦି ବନୁଛି କୁମ୍ଭ ରାଶିରେ, ଶନି କେତୁର କଞ୍ଜକ୍ସନ୍ ବହୁତ ନେଗେଟିଭ୍ ରହିବ, ଅଧିକା ନେଗେଟିଭ୍ ରହିବ। ଯାହା ବି ଶନି କେତୁର କଞ୍ଜକ୍ସନ୍ ନେଉଛି, କେତୁର ସିଗ୍ନିଫିକାନ୍ସ ରହୁଛି, ଅଧିକା ନେଗେଟିଭ୍ ରହିବ। ଆପଣଙ୍କୁ ସର୍ଭିସ୍ ଛାଡ଼ିବା ପାଇଁ, ସର୍ଭିସ୍ରେ କିଛି ନା କିଛି ନେଗେଟିଭ୍ ଡିସିସନ୍ ନେବା ପାଇଁ ଆପଣଙ୍କୁ ଇନ୍ଫ୍ଲୁଏନ୍ସ ରହିବ, ନେଗେଟିଭ୍ ଇନ୍ଫ୍ଲୁଏନ୍ସ, ଯେଉଁଟାକି ଆପଣଙ୍କୁ ସର୍ଭିସ୍ରେ ବହୁତ ଅସୁବିଧା କ୍ରିଏଟ୍ ହେବ। ଶନି କେତୁର କଞ୍ଜକ୍ସନ୍କୁ ଆଲୋଚନା କରିବା ମୀନ ରାଶିର ସିଗ୍ନିଫିକାନ୍ସରେ। ଆପଣଙ୍କୁ ଯଦି ଶନି ରହୁଛି ମୀନ ରାଶିରେ, ଆପଣ ସେଣ୍ଟିମେଣ୍ଟ ଅଧିକା ରହିବେ, ସେନ୍ସିଟିଭନେସ୍ ଆପଣଙ୍କ ଭିତରେ ରହିବେ, ଯାହା ବି ଆପଣ ସର୍ଭିସ୍ କରୁଛନ୍ତି ଅଧିକା ସେନ୍ସିଟିଭନେସ୍ ଏବଂ ସେଣ୍ଟିମେଣ୍ଟରେ କିଛି ନା କିଛି ଡିସିସନ୍ ନେଇଯିବେ। ସେଥିପାଇଁ ଦେଖନ୍ତୁ, କେତୁ ମଧ୍ୟ ଡିଟାଚମେଣ୍ଟର କାରକଗ୍ରହ ଯଦି ରହୁଛି ଆପଣଙ୍କୁ ଶନି କେତୁର କଞ୍ଜକ୍ସନ୍ ନେଉଛି, ଅଧିକା ସେଣ୍ଟିମେଣ୍ଟ ରହିବେ, ଅଧିକା ଆଧ୍ୟାତ୍ମିକତା ଆପଣଙ୍କ ଭିତରେ ଭରି ରହିବ, ଅଧିକା ଡିଟାଚମେଣ୍ଟ ଆପଣଙ୍କ ଭିତରେ ରହିବ ସର୍ଭିସ୍କୁ କ୍ୱିଟ୍ କରିବା ପାଇଁ ଏବଂ ସାଂସାରିକ ଜୀବନରେ କିଛି ନା କିଛି ଡିଟାଚମେଣ୍ଟ ଆପଣଙ୍କୁ ରହିବ, ଯେଉଁଟାକି ଆପଣ ସର୍ଭିସ୍ରେ ଫୋକସ୍ କରିପାରିବେ ନାହିଁ। ଶନି କେତୁର କଞ୍ଜକ୍ସନ୍ ଯଦି ବନୁଛି ଆପଣଙ୍କ ହରସ୍କୋପ୍ରେ ମୀନ ରାଶିରେ, ତାହେଲେ କିଛି ନା କିଛି ଆପଣଙ୍କୁ ରହିବ ଇସ୍ୟୁ ରହିବ, ହେଲ୍ଥ ଇସ୍ୟୁ ସହିତ ଆପଣଙ୍କୁ କିଛି ନେଗେଟିଭ୍ ରହିବ, ଯେଉଁଟାକି ଆପଣଙ୍କୁ ସର୍ଭିସ୍ରେ ଫୋକସ୍ କରିବା ପାଇଁ ନେଗେଟିଭ୍ ରହିବ। କେତୁ ପାଇଁ ବିଶେଷ ବୀଜ ମନ୍ତ୍ର ଜପ କରନ୍ତୁ, ଯେଉଁଟାକି ଆପଣଙ୍କୁ ଓଂ ପ୍ରାଂ ପ୍ରିଂ ପ୍ରଂଶ କେତବେ ନମଃ ଜପ କରନ୍ତୁ ଏବଂ ଗଣେଶଙ୍କ ବୀଜ ମନ୍ତ୍ର ମଧ୍ୟ ଜପ କରିପାରିବେ ଏବଂ ବକ୍ରତୁଣ୍ଡାୟ ହୋମ୍ ପଟ୍ ନମଃ ଜପ କରନ୍ତୁ। ଯଦି ଶନି କେତୁର କଞ୍ଜକ୍ସନ୍ ବନୁଛି
ଆପଣଙ୍କ ହରସ୍କୋପ୍ରେ ମୀନ ରାଶିରେ ଦେଖନ୍ତୁ, ଆପଣଙ୍କ ହରସ୍କୋପ୍ରେ ମୀନ ରାଶିରେ ଯଦି ବନୁଛି ତାହେଲେ ଆପଣଙ୍କୁ ଫୋର୍ଥ ହାଉସ୍ରେ, ଏଇଟ୍ ହାଉସ୍ରେ, ଟୁଏଲ୍ଥ ହାଉସ୍ରେ ଯଦି ବନୁଛି ତାହେଲେ ବହୁତ ଭଲ ପଜିଟିଭ୍ ରହିବ। ଆପଣଙ୍କର ଡିସିସନ୍ ଯାହା ବି ଆପଣ ସର୍ଭିସ୍ରେ କରୁଛନ୍ତି ଆପଣ ବହୁତ ମେଚ୍ୟୁର୍ ରହିବେ। ଜଣେ କଲର୍ ଯୋଡ଼ିଛନ୍ତି, ଭଦ୍ରକରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ ଜୁଲାଇ 11/72 ରାତ୍ରି 11:40 କଣ ଜାଣିବାକୁ ଚାହୁଁଛନ୍ତି? ଠିକ ଅଛି ଆଜ୍ଞା। ହରସ ଦେଖିବା ଲଗ୍ନ ମୀନ ଲଗ୍ନ ଲଗ୍ନାଧିପତି ବୃହସ୍ପତି 10th ହାଉସ୍ର ପୋଜିସନ୍ ରଖୁଛି। ଯେତେବେଳେ ବୃହସ୍ପତି 10th ହାଉସ୍ର ପୋଜିସନ୍ ରଖିବ, ଲଗ୍ନାଧିପତି ହୋଇକି 10th ହାଉସ୍ର ଲର୍ଡ଼ ହୋଇକି 10th ହାଉସ୍ର ପୋଜିସନ୍ ରଖିଲେ, ଯାହା ବି ଜବ୍ କରୁଛନ୍ତି, ଯାହା ବି ଆପଣ ବିଜନେସ୍ କରୁଛନ୍ତି, ବହୁତ ସ୍ଲୋଲି ବିଜନେସ୍ ପ୍ରୋସେସ୍ ହେବ। ଫିନାନ୍ସିଆଲ ଗ୍ରୋଥ୍ ମଧ୍ୟ ଆପଣଙ୍କୁ ବହୁତ ଲେଟ୍ରେ ମିଳୁଛି, ବିଳମ୍ବରେ ରିକ୍ୱାରମେଣ୍ଟ ଆପଣଙ୍କୁ ଫୁଲଫିଲ୍ ହେଉଛି। ବର୍ତ୍ତମାନ ସମୟ ଶୁକ୍ରରେ ବୃହସ୍ପତିରେ ରାହୁ ଚାଲିଛି, ଶୁକ୍ର ଆପଣଙ୍କ ହରସ୍କୋପ୍ରେ 8th ହାଉସ୍ର ଲର୍ଡ଼ ଏବଂ 3rd ହାଉସ୍ର ଲର୍ଡ଼ ନେଗେଟିଭ୍ ରହୁଛି। ଆପଣଙ୍କୁ 3rd ହାଉସ୍ର ପୋଜିସନ୍ ରଖୁଛି, ଶନି ସହିତ କଞ୍ଜକ୍ସନ୍ କରୁଛି, ଆପଣ ଫୋକସ୍ କରିପାରୁନାହାନ୍ତି, ଯାହା ବି ଆପଣ ବିଜନେସ୍ କରୁଛନ୍ତି, ରିକ୍ୱାରମେଣ୍ଟ ଆପଣଙ୍କର ଫୁଲଫିଲ୍ ହେଉନାହିଁ, ଫିନାନ୍ସିଆଲ ଗ୍ରୋଥ୍ ମଧ୍ୟ ଆପଣଙ୍କୁ ମିଳୁନାହିଁ। ବର୍ତ୍ତମାନ ସମୟରେ ଜାତକରେ ଆପଣଙ୍କର 5th ହାଉସ୍ରେ ଚନ୍ଦ୍ର କ୍ଷେତ୍ର ଯୋଗ ରହୁଛି, ଯେଉଁଟାକି ଆପଣଙ୍କୁ ଅଧିକା ନେଗେଟିଭ୍ ରହୁଛି। ମାନସିକ ଅସ୍ଥିରତା, କନ୍ସେଣ୍ଟ୍ରେସନ୍ ଲେବୁଲ୍ ବହୁତ କମିଯାଉଛି, କିଛି ନା କିଛି କନଫ୍ୟୁଜ୍ ହେଉଛନ୍ତି, କନଫ୍ୟୁଜନ୍ରେ କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି, ଯେଉଁଟାକି ଫିନାନ୍ସିଆଲ ଲସ୍ ସହିତ ମେଣ୍ଟାଲି ଆପଣଙ୍କୁ ଷ୍ଟ୍ରେସ୍ ନେଉଛନ୍ତି। ବହୁତ ସମୟରେ ବର୍ତ୍ତମାନ ସମୟ ଯାହା ବି ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ। ଆପଣଙ୍କୁ 2021 ଅକ୍ଟୋବର ପରେ ପରେ 28 ଅକ୍ଟୋବର 2021 ପରେ ପରେ ବହୁତ ଭଲ ସମୟ ଆସୁଛି। ଆପଣଙ୍କର ବିଜନେସ୍ ପାଇଁ, ଆପଣଙ୍କର ଫ୍ୟାମିଲି ଲାଇଫ୍ ପାଇଁ ବହୁତ ଭଲ ସମୟ ଆସିବ, କାହିଁକିନା ଶନି ଆପଣଙ୍କ ହରସ୍କୋପ୍ରେ ନେଗେଟିଭ୍ ଅଛି, ଅଧିକା ଡିଟାଚମେଣ୍ଟ ହେଉଛି। ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ ଯାହା ବି ସର୍ଭିସ୍ କରୁଛନ୍ତି ଫିନାନ୍ସିଆଲ ଗ୍ରୋଥ୍ ପାଇଁ, ବହୁତ ସମୟରେ ହେଲ୍ଥ ଇସ୍ୟୁ ମଧ୍ୟ ଲାଗିକି ରହୁଛି, କିଛି ନା କିଛି ଚିନ୍ତା କରୁଛନ୍ତି, ଅଧିକା ନେଗେଟିଭିଟି ଆପଣଙ୍କ ଭିତରେ ରହୁଛି, ଡର ମଧ୍ୟ ରହୁଛି, ମନ ଭିତରେ କନଫ୍ୟୁଜନ୍ ଆପଣଙ୍କୁ ରହୁଛି। ସେଥିପାଇଁ ଆପଣ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡ୍ର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ। 8 କ୍ୟାରେଟର ଆପଣଙ୍କର ମାନସିକ ସ୍ଥିତି ଏବଂ ମାନସିକ ସ୍ଥିରତା ପାଇଁ ବହୁତ ଭଲ ରହିବ। ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, 27 ଦୁବ ମଧ୍ୟ ଆପଣଙ୍କ ନାମଗତରେ ଚଢ଼ାନ୍ତୁ। ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ବିଜନେସ୍ ପାଇଁ, ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଲୋଚନା କରୁଥିଲେ ଆପଣଙ୍କର ଜବ୍ରେ ଏଷ୍ଟାବ୍ଲିଶମେଣ୍ଟ ପାଇବା ପାଇଁ। ଦେଖିବା ଶନିର ପୋଜିସନ୍, ଦେଖନ୍ତୁ ଶନି କ୍ଷେତ୍ର କଞ୍ଜକ୍ସନ୍କୁ ଆଲୋଚନା କରୁଛନ୍ତି। ମେଷଠୁ ମୀନ ରାଶି ପର୍ଯ୍ୟନ୍ତ ସିଗ୍ନିଫିକାନ୍ସରେ ଶନି କ୍ଷେତ୍ର କଞ୍ଜକ୍ସନ୍ କେତେ ନେଗେଟିଭ୍ ଇଫେକ୍ଟ ଆପଣଙ୍କୁ ମିଳିବ, କେତେ ପଜିଟିଭ୍ ଇଫେକ୍ଟ ଆଲୋଚନା କଲେ। ଶନି କ୍ଷେତ୍ର କଞ୍ଜକ୍ସନ୍କୁ ମୀନ ରାଶିରେ ମଧ୍ୟ ଆଲୋଚନା କଲେ। ମୀନ ରାଶି ଆପଣଙ୍କୁ ଜଳତତ୍ଵ ରାଶିରେ ଯଦି ଶନି ରହିବ, ଅଧିକା ସେଣ୍ଟିମେଣ୍ଟ ଆପଣଙ୍କୁ ବଢ଼ିଯିବ, ସର୍ଭିସ୍ରେ ଯଦି ସେଣ୍ଟିମେଣ୍ଟ ରହିବ, ସେନ୍ସିଟିଭ୍ନେସ୍ ରହିବ, କିଛି ନା କିଛି ନେଗେଟିଭ୍ ଡିସିସନ୍ ଆପଣଙ୍କ ଦ୍ୱାରା ହୋଇଯିବ, ଯେଉଁଟାକି ଆପଣଙ୍କୁ ସର୍ଭିସ୍ କ୍ୟାରିୟର୍ରେ କିଛି ନା କିଛି ଇସ୍ୟୁ କ୍ରିଏଟ୍ ହେବାର ସମ୍ଭାବନା ରହିବ। କେତୁ ମଧ୍ୟ ଯଦି ଆପଣଙ୍କ ରହୁଛି ଶନି କ୍ଷେତ୍ର କଞ୍ଜକ୍ସନ୍ ମୀନ ରାଶିରେ, ଡିଟାଚମେଣ୍ଟ ଅଧିକ ବଢ଼ିଯିବ, ସର୍ଭିସ୍ରେ ଫୋକସ୍ କରିପାରିବେ ନାହିଁ। ସେଥିପାଇଁ ଶନି କେତୁଙ୍କ ପାଇଁ ବିଶେଷ ବୀଜମନ୍ତ୍ର ଜପ କରନ୍ତୁ, ଓଂ ପ୍ରାଂ ପ୍ରିଂ ପ୍ରଂଶ କେତେବେ ନମ ଜପ କରନ୍ତୁ, ସର୍ଭିସ୍ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କ ହରସ୍କୋପ୍ରେ ଦେଖନ୍ତୁ ଶନି କ୍ଷେତ୍ର କଞ୍ଜକ୍ସନ୍ କେଉଁଠି ବନୁଛି, ହରସ୍କୋପ୍ରେ ଲଗ୍ନ 4th ହାଉସ୍ 7th ହାଉସ୍ 10th ହାଉସ୍ରେ 5th ହାଉସ୍ 9th ହାଉସ୍ରେ ଯଦି ବନୁଛି ତାହେଲେ ମ୍ୟାନେଜ୍ ହୋଇପାରିବ। ଯଦି 6th ହାଉସ୍ 8th ହାଉସ୍ 12th ହାଉସ୍ରେ 3rd ହାଉସ୍ରେ ବନୁଛି ନେଗେଟିଭ୍ ହାଉସ୍ରେ, ତାହେଲେ ନେଗେଟିଭିଟି ଅଧିକ ବଢ଼ିବାର ସମ୍ଭାବନା ରହିବ। ସେଥିପାଇଁ ପ୍ରତିକାର କରନ୍ତୁ, ଦେଖନ୍ତୁ ଆପଣଙ୍କ ହରସ୍କୋପ୍ରେ ପୋଜିସନ୍ ହିସାବରେ ପ୍ରତିକାର କରନ୍ତୁ, ବହୁତ ଭଲ ଆଚିଭମେଣ୍ଟ ପାଇବେ। କିନ୍ତୁ ଶନି କ୍ଷେତ୍ର କଞ୍ଜକ୍ସନ୍କୁ ଯଦି ଦେଖିବା, ଓଭରାଲି ନେଗେଟିଭ୍ କଞ୍ଜକ୍ସନ୍, କାହିଁକିନା ଶନି ସର୍ଭିସ୍ର କାରଗ୍ରହ, ଯାହା ବି ଆପଣ ସର୍ଭିସ୍ କରୁଛନ୍ତି, ଆପଣଙ୍କର ଫିଜିକାଲ ଏଫର୍ଟ, ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି ସର୍ଭିସ୍ରେ, ଆପଣଙ୍କୁ ଆପଣଙ୍କର ଏଫର୍ଟ ଦେବା ପାଇଁ ଆପଣ ଟ୍ରାଏ କରୁଛନ୍ତି। କିନ୍ତୁ କେତୁ ଯେତେବେଳେ ଡିଟାଚମେଣ୍ଟର କାରଗ୍ରହ ଶନି କେତୁ ସହିତ କଞ୍ଜକ୍ସନ୍ କରିବ, ସେଥିପାଇଁ ଆପଣଙ୍କୁ ସର୍ଭିସ୍ରେ କିଛି ନା କିଛି ଅସ୍ଥିରତା ରହିବ, ଡିଟାଚମେଣ୍ଟ ରହିବ, ସର୍ଭିସ୍ ମଧ୍ୟ ଛାଡ଼ିବା ପାଇଁ, ସର୍ଭିସ୍ରେ ଫୋକସ୍ କରିବା ପାଇଁ କିଛି ନା କିଛି ଇସ୍ୟୁ କ୍ରିଏଟ୍ ହେବ। ସର୍ଭିସ୍ରେ ଅଧିକା ମେଚ୍ୟୁର୍ ଆପଣ ରହିପାରିବେ ନାହିଁ, ସର୍ଭିସ୍କୁ ଆପଣ କ୍ୱିଟ୍ କରିବେ କିମ୍ବା ସର୍ଭିସ୍ରୁ ଟର୍ମିନେସନ୍ ହେବାର ସମ୍ଭାବନା ରହିବ। ସେଥିପାଇଁ ଦେଖନ୍ତୁ ଶନି କ୍ଷେତ୍ର କଞ୍ଜକ୍ସନ୍ ଯଦି ବନୁଛି, କେତୁଙ୍କ ପାଇଁ ବିଶେଷ ବୀଜମନ୍ତ୍ର ଜପ କରନ୍ତୁ, ଶନି ମଧ୍ୟ ଦେଖନ୍ତୁ। ଶନି ଯଦି ନେଗେଟିଭ୍ ସାଇନ୍ରେ ରହୁଛି, ଯେମିତିକି ବିଛା ରାଶିରେ, କର୍କଟ ରାଶିରେ,
ରହୁଛି, ତାହେଲେ ପ୍ରତିକାର କରନ୍ତୁ ଆପଣଙ୍କୁ ଶନିକ୍ଷେତ୍ର କଞ୍ଜକ୍ସନ୍ ପାଇଁ, ଆପଣଙ୍କ ସର୍ଭିସ୍ ଲାଇଫ୍ ପାଇଁ, ସର୍ଭିସ୍ରେ ପୋଜିସନ୍ ପାଇବା ପାଇଁ ପ୍ରତିକାର କରନ୍ତୁ, ବହୁତ ଭଲ ପୋଜିସନ୍ ପାଇବେ, ବହୁତ ଭଲ ସର୍ଭିସ୍ ଲାଇଫ୍ ଆପଣଙ୍କୁ ମିଳିପାରିବ। ଏସବୁ ଜିନିଷ ଉପରେ ଆଲୋଚନା କରୁଛନ୍ତି। ଶନିକ୍ଷେତ୍ର କଞ୍ଜକ୍ସନ୍କୁ ମଧ୍ୟ ଦେଖିବା, ଡି ନାଇନ୍ ଚାର୍ଟ ଯଦି ରହୁଛି ସେମ୍ ଯୋଗ ରହୁଛି, ସିମିଲାର ଯୋଗ ରହୁଛି, ଶନିକ୍ଷେତ୍ର କଞ୍ଜକ୍ସନ୍ ଯଦି ବନୁଛି ଆପଣଙ୍କ ହରସ୍କୋପ୍ ଉପରେ ଡି ନାଇନ୍ ଚାର୍ଟରେ, ତାହେଲେ ଆପଣ କନଫର୍ମ ହୋଇପାରିବେ ଆପଣଙ୍କ ସର୍ଭିସ୍ ଲାଇଫ୍ରେ କିଛି ନା କିଛି ମେଚ୍ୟୁରିଟି ରହୁଛି, ସର୍ଭିସ୍ରେ ଫୋକସ୍ କରିପାରିବେ ନାହାନ୍ତି, ସର୍ଭିସ୍ରେ କିଛି ନା କିଛି ଡିସିସନ୍ ଆପଣ ଷ୍ଟେଟ୍ ଫରୱାର୍ଡନେସ୍ ରହୁଛି, ଯେଉଁଟାକି ଆପଣଙ୍କୁ ସର୍ଭିସ୍ ପାଇଁ କିଛି ନା କିଛି ଅସୁବିଧା କ୍ରିଏଟ୍ ହେଉଛି। ସେଥିପାଇଁ ଶନିକ୍ଷେତ୍ର କଞ୍ଜକ୍ସନ୍ ଯେତେ ରହୁଛି ବିଶେଷ ପ୍ରତିକାର କରନ୍ତୁ, ଫୋକସ୍ ରଖନ୍ତୁ, ସର୍ଭିସ୍ରେ ଆପଣଙ୍କୁ ଅଧିକା ଫୋକସ୍ କରିବା ପାଇଁ, ଅଧିକା ମେଚ୍ୟୁର ରହିବା ପାଇଁ। ଶନିକ୍ଷେତ୍ର କଞ୍ଜକ୍ସନ୍ ଯଦି ରହୁଛି ଆପଣଙ୍କ ହରସ୍କୋପ୍ରେ, କେତୁଙ୍କ ପାଇଁ ବିଶେଷ ବୀଜମନ୍ତ୍ର ଜପ କରନ୍ତୁ, ଶନିଙ୍କର କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, କାହିଁକିନା ଆପଣଙ୍କୁ ଶନି ନେଗେଟିଭ୍ ଯଦି ରହୁଛି, ଶନିର ଇନ୍ଫ୍ଲୁଏନ୍ସ ଯଦି ଆପଣଙ୍କୁ ନେଗେଟିଭିଟି ରହୁଛି ଆପଣଙ୍କ ଉପରେ, ତାହେଲେ ଶନିଙ୍କ କଲର୍କୁ ଆପଣ ଦୂର ୟୁଜ୍ କରନ୍ତୁ ନାହିଁ। ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରହିବ ଆପଣଙ୍କୁ କିଛି ନା କିଛି ଡିସିସନ୍ ନେବା ପାଇଁ, ଯାହା ବି ଡିସିସନ୍ ନେଉଛନ୍ତି ନେଗେଟିଭ୍ ରହିବ। ସେଥିପାଇଁ ଶନିକ୍ଷେତ୍ର କଞ୍ଜକ୍ସନ୍ ହିସାବରେ ଆପଣ ଯଦି ହରସ୍କୋପ୍ରେ ଦେଖନ୍ତୁ ସିଗ୍ନିଫିକାନ୍ସ କ'ଣ ରହୁଛି, ସିଗ୍ନିଫିକାନ୍ସ ହିସାବରେ ଆପଣ ପ୍ରତିକାର କରନ୍ତୁ ଆପଣଙ୍କୁ ହାଇଟ୍ ପାଇବା ପାଇଁ, ସର୍ଭିସ୍ରେ ଏଚିଭମେଣ୍ଟ ପାଇବା ପାଇଁ ବହୁତ ଭଲ ଯୋଗ ରହିବ। ଆସନ୍ତାକାଲି ଆଲୋଚନା କରିବା ସୂର୍ଯ୍ୟ ପୋଜିସନ୍ର କାରଗ୍ରହ, ଗଭର୍ଣ୍ଣମେଣ୍ଟର କାରଗ୍ରହ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରଗ୍ରହ ଯଦି ସିଗ୍ନିଫିକାନ୍ସ ହିସାବରେ କଞ୍ଜକ୍ସନ୍ କରୁଛି ପ୍ଲାନେଟ୍ ସହିତ, ଯେମିତିକି ଚନ୍ଦ୍ର ସହିତ, ମଙ୍ଗଳ ସହିତ, ବୁଧ ସହିତ, ବୃହସ୍ପତି ସହିତ, ଶୁକ୍ର ସହିତ, ଶନି ସହିତ ଯଦି କଞ୍ଜକ୍ସନ୍ କରୁଛି ସୂର୍ଯ୍ୟ ଆପଣଙ୍କ ସର୍ଭିସ୍ ପାଇଁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏଚିଭମେଣ୍ଟ ପାଇଁ କ'ଣ ଯୋଗ ରହିବ, ଜବ୍ ପାଇବେ କି ଜବ୍ରେ କିଛି ନା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଆଲୋଚନା କରିବା ଆସନ୍ତାକାଲି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଉପରେ କଞ୍ଜକ୍ସନ୍ ରହିଲେ କ'ଣ କ'ଣ ରହିବ। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।